ଚାରି ନିକଟରେ ସରିଯାଇଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆଗାମୀ 4 ତାରିଖରେ ପ୍ରକାଶ ପାଇବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ପଶ୍ଚିମବଙ୍ଗ ନିର୍ବାଚନ। କାରଣ ପଶ୍ଚିମବଙ୍ଗ ଯେଉଁ ନିର୍ବାଚନ ହେଉଛି ଏହା ମମତା ବାନାର୍ଜୀ ବର୍ସେସ୍ ବିଜେପି। ବିଶେଷତଃ କହିବାକୁ ଗଲେ ମମତା ବାନାର୍ଜୀ ବିଶେଷ ଇଲେକ୍ସନ କମିଶନର ଭିତରେ ଏଇଟା ନିର୍ବାଚନ ହେଉଛି, ଯୋଉଟା ଏଥିରେ 4 ତାରିଖରେ ଯଦି ମମତା ବାନାର୍ଜୀ ଜିତି ଯାଉଛନ୍ତି ତାହେଲେ ବିଜେପି ଦଳ ପାଇଁ କି ଆଗାମୀ ଦିନରେ କେନ୍ଦ୍ରରେ ବହୁତ ଦୁର୍ବଳ ସ୍ଥିତିରେ ରହିବା ଅନୁମାନ କରାଯାଏ। କାରଣ ନା ମୋଦିଙ୍କର ଆଗାମୀ ଗଲା ଜିନିଷ ଦେଖିବା ଭିତରେ ମୋଦିଙ୍କର ଇମେଜ ଆସ୍ତେ ଆସ୍ତେ ଏତେଟା ପ୍ରଭାବ ଶୂନ୍ୟ ହେବାର ଲାଗିଛି। ତାର ବେଶୀ କରିକି ନିକଟରେ ଯେଉଁ ହୋଇଥିବା ମହିଳା ବିଲ୍ ଉପରେ ବିରୋଧୀ ଦଳଙ୍କର ବିଜୟ କାଟ ଖାଇଲା ପାର୍ଲାମେଣ୍ଟରେ। ସେଥିରେ ବିଜେପିର କିଛିଟା ଭାବମୂର୍ତ୍ତି କ୍ଷୀଣ ହୋଇଛି। ସର୍ବମୋଟ ଦେଖିବାକୁ ଗଲେ ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଜିତିଗଲେ ଏଇଟା ବିଜେପି ପାଇଁ କି ବହୁତ ଖରାପ ହବ। ଯଦି ବିଜେପି ଜିତି ଯାଉଛନ୍ତି ତାହେଲେ ମମତାଙ୍କର ଆଗାମୀ ଦିନରେ ହୁଏତ ହେଇପାରେ ସିପିଏମ୍ ଭଳିଆ 2 ବର୍ଷ ଯେମିତି ଲଗାତାର 4-5 ଥର ଜିତିଲା ପରେ ତାପରେ ହାରିଲା ପରେ ସେ ଆଉ ସତ୍ତାର ଲୋପ ହେଇଗଲେ। ନିକଟରେ ଆମର ଓଡ଼ିଶାରେ ବିଜେଡି ଯେମିତି 24 ବର୍ଷ ରାଜ୍ୟ ଶାସନ ରହିଲା ପରେ ହାରିଗଲା ପରେ ବିଜେପି ଦଳ ଆସ୍ତେ ଆସ୍ତେ ଦୁର୍ବଳ ହେଇସାରିଲା। ତେଣୁ ତାକୁ ଭିତ୍ତି କରି ତୃଣମୂଳ କଂଗ୍ରେସ ଆଗାମୀ ଦିନରେ କ'ଣ ହବ କହିହେବନି, କିନ୍ତୁ ଏହା ବହୁତ ଗୁରୁତ୍ୱ ବହନ କରୁଛି ବିଜୟ ଉପରେ। କାହାର ବିଜୟ ହେଉଛି ସେ ବିଜୟକୁ ଦେଖିକି ଫଳାଫଳ ଉପରେ କେନ୍ଦ୍ରର ଆଗାମୀ ରଣନୀତି ସ୍ଥିର କରାଯିବ। ଦ୍ୱିତୀୟରେ ଆସିବା ଆସାମରେ ତ ପ୍ରାୟ ଜଣାପଡ଼ୁଛି ଏଠି କଂଗ୍ରେସ ଭଲ ସ୍ଥିତିରେ ନାହିଁ, ବିଜେପି ଆସିବାର ବହୁତ ସମ୍ଭାବନା ଗୋଟେ କଥା ପଚାରିବି, ଆଜି ସୁପ୍ରିମକୋର୍ଟ ପବନ ଖେଡ଼ାକୁ ଜାମିନ ଦେଇଦେଲା। ଆଜ୍ଞା। ଆଉ ପୂର୍ବରୁ ବି ନଜିର ଅଛି, ବିଜେପି ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କରିଛି ପରେ ତାଙ୍କୁ ବାହାର କରିଦେଇଛି। ସେଥିରେ ଅଛନ୍ତି ଇଏ ନୀତିଶ କୁମାର, ଛତିଶଗଡ଼ର ରମଣ ସିଂ, ହେମନ୍ତ ବିଶ୍ବ ଶର୍ମା ଏବେ ଚିଫ୍ ମିନିଷ୍ଟର ହେବେ କି ଆଶଙ୍କା ପ୍ରକାଶ ପାଉଛି। ଆଜି ଦିଆହେଇଛି, ସୁପ୍ରିମକୋର୍ଟ ବେଲ୍ ଦେଇଛି ପବନ ଖେଡ଼ାକୁ, ଯାକ ବିରୋଧରେ କହିଥିଲେ ଗୋଟେ ଅପଶବ୍ଦ। ଆଉ ସୁପ୍ରିମକୋର୍ଟ ବି କହିଛି ଅନପାର୍ଲାମେଣ୍ଟାରୀ ସେ ଶବ୍ଦକୁ। ସେଇଟା ତ ନିଶ୍ଚୟ ଆଗାମୀ ଦିନ ଜଣାପଡ଼ିବ, ଫଳାଫଳ ପରେ ଜଣାପଡ଼ିବ। ବର୍ତ୍ତମାନ ତ କିଛି କହିହେବନି। କିନ୍ତୁ ଆସାମରେ ହେମନ୍ତ ଶର୍ମା ମୁଖ୍ୟମନ୍ତ୍ରୀ ପୁନର୍ବାର ହେବାର ସମ୍ଭାବନା ଦେଖାଯାଉଛି। ତାପରେ ତୃତୀୟ ଦେଖିବା ସାଉଥରେ ବିଜେପିର ସ୍ଥିତି ଟୋଟାଲି ଭଲ ନାହିଁ। ତେଣୁ ସେଠି ବିଜେପିର ନାହିଁ, ବିଜେପି ଚାହୁଁଥିଲା ଯେଉଁ ସୀମା ନିର୍ଦ୍ଧାରଣ କରିକି ସାଉଥକୁ ଦୁର୍ବଳ କରିକି ତାର ପନ୍ଥା ଅଲଗା ଥିଲା, କିଟା କାଟ ଖାଇଗଲା ପାର୍ଲାମେଣ୍ଟରେ। ତେଣୁ ଆଗାମୀ ଦିନରେ 4 ତାରିଖ ଫଳାଫଳ ପରେ ବିଜେପିର ସ୍ଥିତି ଜଣାପଡ଼ିବ, କ'ଣ ଭବିଷ୍ୟତରେ ଜଣାପଡ଼ିବ କ'ଣ।